ୱେଲ୍ ହ୍ୟାଲୋ ୟୁଟ୍ୟୁବ୍ ଜୟ ଜଗନ୍ନାଥ, ମୁଁ ରାଜେଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ ରାଇଡ଼ର୍ସକୁ। ଆଜି ହେଉଛି ଫ୍ରାଇଡ଼େ, ଗାନ୍ଧୀ ଜୟନ୍ତୀ, ତ ହାପି ଗାନ୍ଧୀ ଜୟନ୍ତୀ ଟୁ ଅଲ୍। ଆଜି ଆମେ ଯିବା, କାଲି କହିଥିଲେ ନା ଚ୍ୟାଲେଞ୍ଜ ହେବ, ଆଜି ଭାଇ ପୁରା ଚ୍ୟାଲେଞ୍ଜ। ଭାଇ ଆମର ଜିତିବ କି ନାହିଁ ଏଇଠି ଭିଡ଼ିଓ ପଜ୍ କରିକି କୁହ କି ଭାଇ ତମ ଭାଇ ଚ୍ୟାଲେଞ୍ଜ ଜିତିବ ନା ନାହିଁ ନା ହାରିଯିବ। ଭାଇ ଆମ ଇଜ୍ଜତର ସବାଲ, ଇଜ୍ଜତର। ଆଜି ଭାଇ ଯାହା ହେଲେ ବି ଚିକେନ୍ଟା ଜବରଦସ୍ତ ବନେଇବାର ଅଛି, ତ ଏବେ ଯାଇକି ଗୋଟେ କାମ କରେ, ଯେଉଁ ମନ୍ଥ ଏଣ୍ଡ ମନ୍ଥ ଷ୍ଟାର୍ଟିଂ ହେଇଗଲାଣି ତ ଚାଉଳଟା ନେଇ ଆସିବା। ଟୁ ମନ୍ଥସ୍ ବିଫୋର୍ ଆଣିଥିଲି ତ ଚାଉଳ ସରିଗଲା। ଆପଣ ତ ଭିଡ଼ିଓ ତ ବନେଇଥିଲେ APMC ମାର୍କେଟ୍ର, ସେ ଯଦି ଦେଖିନାହାନ୍ତି ସେ ଭିଡ଼ିଓଟା ଦେଖନ୍ତୁ, ଜବରଦସ୍ତ ଭାଇ, ବହୁତ ଶସ୍ତାରେ ଭାଇ ସବୁ ଗ୍ରୋସରିଜ୍ ମିଳେ। ତ ଯାଇକି ଟିକେ ଗ୍ରୋସରିଜ୍ଟେ ନେଇ ପଳେଇ ଆସେ, ଆଉ ସାଥିରେ ଚିକେନ୍ ନେଇ ପଳେଇ ଆସେ। ଆସୁ ଆସୁ ଆରାଉଣ୍ଡ 2-3 ହେଇଯିବ, ତ 3 ବେଳେ ମୁଁ ଆସିକି ଆପଣମାନଙ୍କ ସହ ଦେଖା ହେବି। ଆସିକି ଆମେ ବନେଇବା ଚିକେନ୍ ଚ୍ୟାଲେଞ୍ଜ। ଆଜି ଭାଇ ଖେଳ କରିବା, ଖେଳ ଆଜି ବର୍ଷା। କି ଚ୍ୟାଲେଞ୍ଜ? ଗୁଡ୍ ମର୍ଣ୍ଣିଂ। ଆଜି ଚ୍ୟାଲେଞ୍ଜ କି ଜିତିବ? ମୁଁ ଜିତିବି। ଦେଖ ଆଜି ବେଟ୍ ଲାଗିଲା, ମୁଁ ଜିତିବି। ଫ୍ରେଣ୍ଡସ୍, ମୁଁ ଜାଣିଛି ମୁଁ ହିଁ ଜିତିବି। ଚିକେନ୍ କେତେ ଭଲ, ଯେ ଆଳୁ କାଟି ପାରୁନାହାନ୍ତି ସେ ଚିକେନ୍ ବନେଇବେ। ଭାଇ ଆଳୁ ବି କଟା ହବ, ଚିକେନ୍ ବି ବନା ହବ। ଆଳୁ ଟିକେ ଇଣ୍ଡିଆ ପାକିସ୍ତାନ ହେଇପାରେ, ବଟ୍ କିନ୍ତୁ ଆଜି ପୁରା ଇଣ୍ଡିଆ ମାନେ ମ୍ୟାପ୍ ବି ହେଇପାରେ ଆଳୁର, ଏମିତି ଏମିତି ତିରିଛା ତିରିଛା କଟିଯାଏ, କିନ୍ତୁ ତରକାରୀ ଟେଷ୍ଟ ପୁରା ଦେଖ। ଆଜି ଓଡ଼ିଆ ରାଇଡ଼ର ଖେଳ କରିବ ରେ, ଠିକ ଅଛି। ଚାଲ ଭାଇ ମୁଁ ଯାଇକି, ଆମେ ଯାଉଛୁ 2 ଯାକ। ଆପଣ ଭାବୁଥିବେ କାଲିର ଡ୍ରେସ୍ କାହିଁ ପିନ୍ଧୁଛୁ, କାହିଁକି ଆମେ ଜଷ୍ଟ ଏବେ ଉଠିଲୁ, ଏବେ ରେଡ଼ି ବେଡ଼ି କିଛି ହେଇନୁ। ତ ରେଡ଼ି ହେଇସାରିକି କ୍ୟାମେରାଟା ଏମିତି କଲା, ଠିକ ଅଛି ନା ଏମିତି, ହଁ ଏଇଟା ଠିକ୍ ଅଛି ନା। ତ ଆମେ ସବୁ ଏବେ ରେଡ଼ି ହେଇକି ଡ୍ରେସ୍ ବେଶୀ ଜିନିଷ ଆପଣଙ୍କ ସାଙ୍ଗରେ, ମୁଁ ଯାଇକି APMC ମାର୍କେଟରୁ ଜିନିଷପତ୍ର ଆଣିକି ଦେଖାଉଛି। ଚ୍ୟାଲେଞ୍ଜ ପାଇଁ ପୁରା ଆମ ହତ୍ୟା। ଆଉ ଫ୍ରେଣ୍ଡସ୍, ମୁଁ ବି କହିଥିଲି ଆଜି ଗୋଟେ କଥା କହିବି, ତ କାଲି କହିଥିଲି ଯେ ଆଜି କହିବି ବୋଲି, ତ ଆଜି ସବୁ ଚିକେନ୍ଟା ସରିଛୁ, ଚିକେନ୍ ସରିଗଲା ପରେ ମୁଁ ଆପଣଙ୍କୁ ଜଣେଇବି, ଠିକ୍ ଅଛି? ଦେଖାଯାଉ। ଫାଇନାଲି ମାଇକ୍ ତ ନାହିଁ, ଅଡ଼ିଓ କ୍ଲିଅର୍ ନ ଆସିଥାଇ ପାରେ। ଫାଇନାଲି ଆସିକି ଚାଉଳ କିଣା ସରିଲା, ତ ଚାଉଳର ପ୍ରାଇସ୍ ସବୁ ଆପଣଙ୍କୁ ଦେଖେଇଦେବି। ଆଉ ଏଇ ସପ୍ଟା, ସପ୍ର ନମ୍ବର ବି ଏଇଠି ଅଛି, ମୁଁ ଗୋଟେ ଫଟୋ ନେଇକି ଆପଣଙ୍କୁ ସ୍କ୍ରିନ୍ସଟ୍ ଦେଇଦେବି। ଆପରେ ଆପଣ ଏଇଠୁ ଆସି ବହୁତ ଶସ୍ତାରେ ଚାଉଳ ନେଇପାରିବେ ଆପଣଙ୍କୁ। ଆଉ ଏ ଜାଗାର ଗୁଗୁଲ୍ ମ୍ୟାପ୍ ଲିଙ୍କ୍ଟା ବି ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଡିସ୍କ୍ରିପ୍ସନ୍ ଚେକ୍ଆଉଟ୍ କରନ୍ତୁ। ଆଉ ମୁଁ ଏବେ ସବୁ ଛୋଟ ଛୋଟ ଷ୍ଟକ୍ ନେଉଛି, ମାନେ 850 ଟଙ୍କାରେ ଆମର ମିଳିଲା। ଏଇଟା ହେଉଛି ବର୍ଷା, ଏଇଟା କି ଚାଉଳ ଆମେ କି ଚାଉଳ ନେଲେ? ହଁ ବୁଲେଟ୍ ରାଇସ୍ 850 ଟଙ୍କା, ଜବରଦସ୍ତ କୋଲମ୍ ବୁଲେଟ୍ ରାଇସ୍ 850 ଟଙ୍କାରେ ଜବରଦସ୍ତ ଭାଇ। ମୁଁ ଭିଡ଼ିଓ ଗୋଟେ ନେଇଯାଉଛି, ଆପଣ ସବୁ ଗୋଟେ ଭିଡ଼ିଓ ନେଇଯାଉଛି, ଆପଣ ଦେଖିନିଅନ୍ତୁ, ଦେଖନ୍ତୁ ଏଇଟା ସବୁ ପ୍ରାଇସ୍ ଗୁଡ଼ା। ସାର୍ 25 କିଲୋର ବସ୍ତା, ଆପଣ ଚାହିଁବେ ଯଦି ଲୁଜ୍ ବି ନେଇପାରିବେ, କିନ୍ତୁ ଲୁଜ୍ରେ ତ ଆପଣମାନଙ୍କୁ ଏତେ ଶସ୍ତାରେ ମିଳିବନି। ମୁଁ ନେଇଛି ଏଇ ଚାଉଳଟା, ଏଇଟା 850 ଟଙ୍କା ବାଲା। ତ ଏଇଟା ହେଲା, ଆହୁରି ବହୁତ ସାରା ଭେରାଇଟିଜ୍ ଆପଣଙ୍କୁ ମିଳିଯିବ। ତ ଏଇଟା ହେଉଛି ଏମିତି ଦୋକାନଟା, ଆଉ ଏଇଟା ହେଉଛି ଦୋକାନବାଲା କଣ୍ଟାକ୍ଟ ନମ୍ବର, ତମେ ଆସିକି ଏଇଠୁ ନେଇପାରିବ। ଶ୍ରୀ ଶିବଶକ୍ତି ଟ୍ରେଡର୍ସ। ଭାଇ ଫାଇନାଲି ଆସିଗଲି ଚାଉଳ ଫଳ କିଣିକି, ଚାଉଳ ଏବେ ବହୁତ ଶସ୍ତା, 800 ଚାଉଳ ମାନେ କଥା ବି କହିପାରୁନି ଭାଇ। ସେକେଣ୍ଡ ଫ୍ଲୋର୍କୁ ଉଠେଇକି ଚାଉଳ ନେଇକି ଆସିଲି ନା ପୁରା ଗ୍ରାଉଣ୍ଡ ଫ୍ଲୋର୍ ଗାଡ଼ିରୁ, ଅବସ୍ଥା ପୁରା ବାହାର। ଆଉ ଏତେ ଦୂର ବୁଲି ବୁଲି ଭାଇ ଅବସ୍ଥା ପୁରା ମାନେ ଅବସ୍ଥା ଆଉ ନାହିଁ ଏଇକା। ଆଜି ଆଉ ହେଇପାରିବ, ଆଜି ହେଇପାରିବନି ଚିକେନ୍ ଚ୍ୟାଲେଞ୍ଜ। ଯେ କହିଥିଲି ଚିକେନ୍ ଚ୍ୟାଲେଞ୍ଜ କରିବାକୁ, କ'ଣ କରିବା ଭାଇ? ଆଜି ମୋର କାଲି ମନ ନଥିଲା, ଆଜି ଭାଇ ଗାନ୍ଧୀ ଜୟନ୍ତୀ, ଆଉ ସକାଳେ ବି ଏମିତି କହିଥିଲି କି ଭାଇ ଚିକେନ୍ ଖାଇବ, ତା'ପରେ ଜଣାପଡ଼ିଲା ଭାଇ ଗାନ୍ଧୀ ଜୟନ୍ତୀ, ଆଜି ଚିକେନ୍ ଖାଇବାନି, ଆଉ ସେଥିପାଇଁ ଆଜି ଚିକେନ୍ ଚ୍ୟାଲେଞ୍ଜ ହେଇପାରିବନି। ବଟ୍ କିନ୍ତୁ ଚିକେନ୍ ଚ୍ୟାଲେଞ୍ଜ ଆସିବ, ଡେଫିନେଟ୍ଲି ଆସିବ ଭାଇ, ଭାଇର ଇଜ୍ଜତ, ଡେଫିନେଟ୍ଲି ଚିକେନ୍ ଚ୍ୟାଲେଞ୍ଜ ଆସିବ। ଆଉ ଚିକେନ୍ ଚ୍ୟାଲେଞ୍ଜଟା ହେବ କାଲି, କାହିଁକିନା କାଲି ସଟର୍ଡ଼େ ଅଛି, କାଲି ମୋର ଛୁଟି ଅଛି, ଆରାମସେ ଚିକେନ୍ ଚ୍ୟାଲେଞ୍ଜ କରିବା ବସି ଘରେ।
ଆଉ ଜବରଦସ୍ତ ବାଲା ଏନ୍ଜୟମେଣ୍ଟ ଆସିବ। ହଁ କ୍ୟାମେରା ଭାଇ ଟିକିଏ ଆହୁରି କଷ୍ଟ ହେଉଛି, ଆଉ ହେଉଛି ବର୍ଷା କମ ଭାଙ୍ଗିଲା, ଆଇସ୍ ଗୁଡ଼ା ଭଙ୍ଗା ହେଉଛି ଲସି ପାଇଁ, ତ ଆଇସ୍ ଭଙ୍ଗା ଚାଲିଛି ଲସି ପାଇଁ। ଆଉ ହେଉଛି କି ଚିକେନ୍ ଚାଲେଞ୍ଜ କାଲି ଆସିବ, ଆଜି ପୁରା ଏକ୍ଜଷ୍ଟେଡ଼୍ ହେଇସାରିଲିଣି, ଅବିକା ଯାଇକି ଫଟାଫଟ୍ ଫେସ୍ ୱାଶ୍ କରିକି ଟିକେ ଭାବୁଛି ଗାଧୋଇ ପଡ଼ିକି ଆଣି, ବହୁତ ଝାଳ ହେଇଛି ଭାଇ ଆଜି ଏତେ ଗରମ ବାଙ୍ଗଲୋରରେ ଭାଇ, ବହୁତ ଦିନ ପରେ ଏତେ ଗରମ ମୁଁ ଦେଖୁଛି, ମାନେ 9 ମାସ ହେଲାଣି ଆମେ ଘରୁ ବାହାରିଲୁ ନା, ଘରେ ଘରେ ଭିତରେ ଯାଇକି ଯାଇକି ଫେସ୍ ୱାଶ୍ ଫେସ୍ ୱାଶ୍ କରିକି ଗାଧୋଇ ବାଧୋଇ ପୁରା ରେଡ଼ି ହେଇକି ଖାଇସାରିକି ଟିକେ ରେଡ଼ ଭାଇ, ଏବେ ମୁଁ ଫେସିଆଲ୍ କରୁଛି, ଫେସ୍ ୱାଶ୍ କରୁଥିଲି, ଫେସ୍ ୱାଶ୍ କଲା ଗୋଟେ ଜିନିଷ କହିବା ମନେ ପଡ଼ିଲା ଭାଇ, ୱାଓର ଫେସ୍ ୱାଶ୍ଟା ଏଇଟା ସ୍ପନ୍ସର୍ଡ ନୁହଁ, ବଟ୍ କିନ୍ତୁ ଭାଇ ୟୁଜ୍ ଥରେ କର ଭାଇ, ଜବରଦସ୍ତ ଜିନିଷ ଏଇଟା ଭାଇ, ମୁଁ ୟୁଜ୍ କଲିଣି ଆରାଉଣ୍ଡ ହେଇଗଲାଣି 1 ଇୟର୍ ପାଖାପାଖି, ତ ୱାନ୍ ଇୟର୍ ୟୁଜ୍ କରିସାରିଲା ପରେ ଭାଇ ମୋ ସେ ଏକ୍ସପିରିଏନ୍ସ ସେୟାର କରୁଛି ଭାଇ, ମୁଁ କୌଣସି ଜିନିଷ ପ୍ରଡ଼କ୍ଟ ଏମିତି ରିଭ୍ୟୁ କରିଦେଲି ଭାଇ, ମୋତେ ଟଙ୍କାଟେ ମିଳିବାର ନାହିଁ, ମୁଁ କାହିଁକି ରିଭ୍ୟୁ କରିଦେବି। ଭାଇ ଦେଖୁଛି କେତେ ମୁଁ ଫ୍ରେଶ୍ ଲାଗୁଛି, ପୁରା ଫେସିଆଲ ଫେସିଆଲ ସବୁ କରିକି ଆସିଗଲି, ଫେସିଆଲ ତ ନୁହଁ ଫେସ୍ ୱାଶ୍ କରିକି ଆଇଲି, ବଟ୍ ପୁରା ଡିଟୋ ସେମ୍ ଆଜ୍ ସ୍କ୍ରବ୍ ଭଳିଆ କାମ କରେ, ଆଦେହରେ ସ୍କ୍ରବ୍ ମାନେ ତା ଯେଉଁ ବ୍ରଶ୍ ଦେଇଛି ଏତେ ସ୍ମୁଥ ଭାଇ, ସ୍ପନ୍ସର୍ଡ଼ ନୁହଁ କାରଣ ମୋର ଏତେ ସବସ୍କ୍ରାଇବର ବି ନାହାନ୍ତି, ଏତେ ଭ୍ୟୁ ବି ନାହିଁ, ତ ଡେଫିନେଟଲି ଆପଣ ବିଶ୍ୱାସ କରନ୍ତୁ ମୋର ସବସ୍କ୍ରାଇବ୍ ନାହିଁ, ମାନେ ଚ୍ୟାନେଲ ସବସ୍କ୍ରାଇବ୍ ତ ମାନେ ସ୍ପନ୍ସର୍ଡ଼ ନୁହଁ, ମୁଁ ନିଜେ ହିଁ ଏଇଟା ୟୁଜ୍ କରୁଛି, ନିଜେ ହିଁ ମୋର ଇଏରୁ କହୁଛି, ତା'ପରେ ହଁ ତା'ପରେ ନିଜର ୟୁଜ୍ କରିକି ନିଜର ଏକ୍ସପେକ୍ଟେସନ୍ ବି କହୁଛି, ଆପଣ ତ ଟ୍ରାଏ କରି ଦେଖନ୍ତୁ ଭାଇ, ଟ୍ରାଏ କଲାପରେ ଯଦି ମାନେ ୟୁଜ୍ ନ କରିବ ମୋତେ ଯାହା କହିବ ମାନିଛୁ ଭାଇ, ଜବରଦସ୍ତ ଜିନିଷ। ଚାଲନ୍ତୁ ମୁଁ ଏବେ ଖାଇ ମାନେ ଟିକିଏ ଗାଧୋଇ ନେଉଛି, କାହିଁକିନା ବହୁତ ପୁରା ଚୁଟିପୁଟି ସବୁ ଅଠା ପଠା ହେଇଛି ସେତେ ଧୂଳିରେ ଯାଇକି, ତ ଗାଧୋଇକି ମୁଁ ଟିକିଏ ଲଞ୍ଚ କରିକି ଟିକେ ରେଷ୍ଟ ନେଇକି ଆପଣଙ୍କ ସାଙ୍ଗେ କଥା ହେଉଛି ପୁଣି ଆଉଥରେ, ଚାଲନ୍ତୁ। ତ ଭାଇ ଏବେ ବାସ ଯାଇଛି 9:30, କ'ଣ କରିବା ପାଇଁ ଏତେ ଏକ୍ଜଷ୍ଟ ମାନେ କୁହନି, ଏତେ ଟାୟାର୍ଡ଼ ହେଇଥିଲି ଆଜି, ତ ଆସିକି ଶୋଇ ପଡ଼ିଥିଲି ଡାଇରେକ୍ଟ, ଶୋଇକି ଉଠିଲେ 7:15 ହେଇଗଲା, ମୋ ଫ୍ରେଣ୍ଡ କଲ୍ କରିବା ପରେ ମୁଁ ଉଠିଲି, ନହେଲେ ଏତେ ଏକ୍ଜଷ୍ଟେଡ଼ ଭାଇ ଆଜି ପୁରା ଅଫିସ୍ରୁ ଯାଇଥାନ୍ତେ, ଏଡ଼େ ବଡ଼ ଲମ୍ବା ମେଲ୍ ଆସିଥାନ୍ତା, କ'ଣ କରିବା, କିନ୍ତୁ ଯାହା ହଉ ଭଗବାନଙ୍କ କୃପାରୁ ଆଜି ଉଠିଗଲି, କାମ ବନିଗଲା, ଆସିକି ଫଟାଫଟ ଲଗ୍ଇନ୍ କଲି, କରିଦେଇକି ମ୍ୟାକ୍କୁ ନେଇଥିଲି ବୁଲିବାକୁ, ମ୍ୟାକ୍କୁ ନେଇ ସାରିଲା ପରେ ଆଉ ଯାଇଥିଲି ତା'ପରେ ପାଣି ଆଣିବା ପାଇଁ। ଭାଇ ମୋ ଘରେ କ'ଣ ନା ଇସ୍ୟୁ ନା, ମୁଁ ଏଠି ବାଙ୍ଗଲୋରରେ ଆରୋ ମାନେ ୱାଟର୍ ପ୍ୟୁରିଫାୟର କିଛି ଲଗେଇନି, ତ ଡେଫିନେଟଲି ମୋତେ ଯିବାକୁ ପଡ଼େ ଆରୋ ୱାଟର୍ ଆଣିବା ପାଇଁ, ବାଙ୍ଗଲୋରରେ ମିଳେ ବଟଲ୍ ହିସାବରେ, ତ ମୁଁ ସେ ବଟଲ୍ ପାଣିକି ଆଣିକି ୟୁଜ୍ କରେ, ତ ସେଇ ସେଇଟା ଆଣିକି କାମ କଲି, କାମ ଅଫିସ୍ କାମ ସାରିକି ଏବେ ଟିକେ ଫ୍ରି ହେଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଭାଇ ଟିକେ ଫ୍ରି ହେଲେ ତ କଥା ହେବା, ମାନେ ଘରେ ଆପଣମାନଙ୍କ ସାଙ୍ଗେ କଥା ନହେଲେ ଏମିତି ହେଇଗଲାଣି, ଏବେ ଆପଣଙ୍କ ସାଙ୍ଗେ କଥା ନହେଲେ ମୋତେ ବୋର୍ ଲାଗିଲାଣି, ଏବେ ସେମିତି କରିକି ଟିକେ କଥା ମାନେ ସବୁ କାମ ସାରିକି ଆପଣମାନଙ୍କ ପାଇଁ ଆସିଲେ କଥା ହେବା ପାଇଁ। ଆଉ ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ହାପି ଗାନ୍ଧୀ ଜୟନ୍ତୀ ଆଣ୍ଡ ହାପି ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ। ଆଜି ଭାଇ ଚିକେନ୍ ଚ୍ୟାଲେଞ୍ଜ ତ ହେଇପାରିଲାନି, କାହିଁକିନା ମୁଁ ଜାଣିନଥିଲି, କାଲି ମନେ ନଥିଲା ହେଇକି ଆଜି ଗାନ୍ଧୀ ଜୟନ୍ତୀ, ସକାଳୁ ଉଠି 2 ଅକ୍ଟୋବର ଦେଖିଲି ଭାଇ ଗାନ୍ଧୀ ଜୟନ୍ତୀ ଆଜି, ତା'ପରେ ଏମିତି କରିକି ଆଜି ମନେ ପଡ଼ିଲା, ତ ଏବେ ଚିକେନ୍ ଚ୍ୟାଲେଞ୍ଜ ଆଜି ହେଇପାରିଲାନି, କିନ୍ତୁ କାଲି ଡେଫିନେଟଲି ହେବ 100% ସିଓର, ତ କାଲି ଗାନ୍ଧୀ ଜୟନ୍ତୀ କାଲି ଚିକେନ୍ ଚ୍ୟାଲେଞ୍ଜ କରିବା, ଆମର ଭାଇ ଭାଇର ଇଜ୍ଜତ, ଆଉ କାଲି ଗାନ୍ଧୀ କାଲି ଆମର ମନେଇବା ଚିକେନ୍ ଚ୍ୟାଲେଞ୍ଜ। ଆଉ ହେଉଛି ଆଜି ଆଉ ଗୋଟେ ଜିନିଷ ହେଉଛି କି ଆଜି ମାନେ ମୋ ଫେଭରେଟ୍ ୟୁଟ୍ୟୁବର, ଯାହାକୁ କି ମୁଁ ବହୁତ ଦିନ ମାନେ ଆରାଉଣ୍ଡ ହେଇଗଲାଣି 2 ଇୟର୍ସ ପାଖାପାଖି ହେଲାଣି ମୁଁ ଯାହାକୁ ଫଲୋ କରୁଛି, ତ ସିଏ ଆଜି ମୋ ତାଙ୍କ ସମସ୍ତଙ୍କ ଚ୍ୟାନେଲରେ ତ ମୁଁ ସମସ୍ତଙ୍କ ଭିଡ଼ିଓ ତ ମୁଁ କମେଣ୍ଟ କରେ, ତ ସିଏ ଆଜି ମୋ କମେଣ୍ଟରେ ରିପ୍ଲାଏ ଦେଲେ ଭାଇ, ଏତେ ଖୁସି ଭାଇ ମୁଁ ମାନେ ବିଶ୍ୱାସ କରିପାରିବିନି ଆପଣ, ମାନେ ଏତେ ଖୁସି ଆଜି ମୋତେ କେବେ ହେଇନଥିଲା। ତ ସାନିସ୍ ମ୍ୟାମ୍ ମୋତେ ଆଜି ସାନିସ୍ ଜାଣିଥିବେ, ସାନିସ୍ ରେଷ୍ଟା, ତ ସିଏ ଆଜି ମୁଁ ତାଙ୍କ ଭିଡ଼ିଓ ଗୋଟେ ଛାଡ଼ିଥିଲା, ସେ ଭିଡ଼ିଓରେ ମୁଁ ଆଜି ଗୋଟେ କମେଣ୍ଟ କରିଥିଲି, ତ ତା'ର ରିପ୍ଲାଏ କଲେ ଭାଇ, ବିଶ୍ୱାସ କରିବନି ଏତେ ଖୁସି, ମାନେ ଏତେ ଖୁସି ମାନେ କ'ଣ ଆପଣ ଏକ୍ସପ୍ଲେନ୍ କରିପାରିବେ, ଭାବନ୍ତୁ ଆପଣ ଯାହାକୁ ମାନେ ଲାଇକ୍ କରିଥିବେ, ଯାହାକୁ ଆପଣ ବହୁତ ମାନେ ଆଇଡ଼ିଆଲ ହିସାବରେ ଭାବୁଥିବେ, ଯାହାକୁ ଆପଣ ଫଲୋ କରିଥିବେ, ତ ସିଏ ଯଦି ଆପଣଙ୍କୁ ଗୋଟେ ଭିଡ଼ିଓ ତାଙ୍କ ତୁମ କମେଣ୍ଟରେ ସେ ତୁମକୁ ଗୋଟେ ରିପ୍ଲାଏ କରିଦେବ, ମୁଁ ଯେମିତି ଲାଗିବ ଆଜି ପୁରା ହେଭେନରେ ଅଛି। ତ ସେମିତି ମାନେ ବହୁତ ସାରା ୟୁଟ୍ୟୁବର ଅଛନ୍ତି ଯେମିତି ମୁଁ ଯାହାକୁ ଫଲୋ କରେ, ଫର୍ ଏକ୍ଜାମ୍ପଲ୍ ହେଲା ଆମ ଓଡ଼ିଆ ୟୁଟ୍ୟୁବର ଭିତରେ ବୁଲୁ ଭାଇନା, ଓଡ଼ିଆ ଟୋକା, ଆଉ ବହୁତ ସାରା ଏମିତି ଓଡ଼ିଆ ୟୁଟ୍ୟୁବର ଅଛନ୍ତି, ମିଷ୍ଟର ଗୁଲୁଆ, ଆଉ ଆମର ହେଉଛି ନଟିଆ ଭାଇ, ବହୁତ ଭଲ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ମୁଁ ଫଲୋ କରେ। ତ ଗୋଟେ ଜିନିଷ ଆଜି ମୁଁ ବହୁତ ଖୁସି କି ସାନିସ୍ ମୋତେ ଆଜି ରିପ୍ଲାଏ କଲେ ବୋଲି। ତ ଚାଲନ୍ତୁ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି, ଆଉ
ଗୋଟେ ଜିନିଷ କହିବାର ଥିଲା ଭିଡ଼ିଓ ରଖିବା ପୂର୍ବରୁ ଭାଇ, ଏଇପର୍ଯ୍ୟନ୍ତ ମୋ ଚ୍ୟାନେଲ ଭିଡ଼ିଓ ଦେଖିଲେଣି ଆପଣ, ଯଦି ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭାଇ କ'ଣ ଚେଞ୍ଜେସ୍ ଦରକାର, କାହା ଉପରେ ପର୍ଟିକୁଲାରଲି ଭିଡ଼ିଓ ଦରକାର। ଭାଇ ମୁଁ ଆଗରୁ କହିସାରିଛି ଏଜୁକେସନ୍ ଉପରେ ହଉ କିମ୍ବା ଜବ୍ କ୍ୟାରିୟର ଉପରେ ହଉ କିମ୍ବା ଯାହା ବାଙ୍ଗାଲୋରରେ ରହିବାର କିଛି ଟିପ୍ସ ଫିପ୍ସ ଆପଣ ଯାହା ବି ଦରକାର ଆପଣ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ଆପଣଙ୍କୁ 100% ସିଓର ରିପ୍ଲାଏ କରିବି। ଆଉ ହେଉଛି କି ଭାଇ ମୋ ଭିଡ଼ିଓ ମୁଁ ବହୁତ ସାରା ଲୋକଙ୍କୁ ଦେଖୁଛି ଯେଉଁମାନେ କି ମୋ ଭିଡ଼ିଓକୁ ଲାଇକ୍ ମାନେ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ଭାଇ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭାଇ। ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ ବହୁତ ଏଫର୍ଟ ଦେବାକୁ ପଡ଼ୁଛି, ଆପଣ ବିଲିଭ୍ କରିବେନି। ଏଇ ଯେଉଁ ଗୋଟେ ଗୋଟେ ଭିଡ଼ିଓର ଗୋଟେ ଗୋଟେ କଥା ପାଇଁ ଗୋଟେ ଗୋଟେ ଇଏ ପାଇଁ ଭାଇ ବହୁତ ସାରା ଟେକ୍ ଦେବାକୁ ପଡ଼ୁଛି, ବହୁତ କଷ୍ଟ। ତ ସେଇଟା ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଭାଇ ବହୁତ ବହୁତ ଟେନସନ୍। ତ ଆପଣ ସେଇ ପରିଶ୍ରମ ପାଇଁ ଗୋଟେ ଲାଇକ୍ଟେ କରନ୍ତୁ ଗୋଟେ ଭିଡ଼ିଓର, ଆଉ ଆପଣ କମେଣ୍ଟ କର ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଜ୍ ଭଲ ଲାଗୁଛି ତାହେଲେ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହ ସେୟାର କରନ୍ତୁ। ତ ଏଇ ଏଇ ନୋଟ୍ରେ ଏଇ ଭିଡ଼ିଓଟାକୁ ଏଇଟ୍ ରଖୁଛି, ଡୋଣ୍ଟ ହର୍ଟ ଏନି ଆନିମଲ୍, ପ୍ଲାଣ୍ଟ ଟ୍ରିଜ୍ ଆଜ୍ ମଚ୍ ଆଜ୍ ୟୁ କ୍ୟାନ୍, ଆଣ୍ଡ ଜୟ ଜଗନ୍ନାଥ, ଜୟ ଭାରତ, ବାଏ। କାଲି ଦେଖା ହେବ ଡେଫିନେଟଲି ଚିକେନ୍ ଚ୍ୟାଲେଞ୍ଜ ସହିତ।